ଆସିଛନ୍ତି, ଆପଣମାନେ ଯେଉଁମାନେ ଆସିଛନ୍ତି ବହୁତ ଭାଗ୍ୟବାନ, କାରଣ ତାଙ୍କର ଅଦୃଶ୍ୟ ନିମନ୍ତ୍ରଣରେ, ଗୁରୁଦେବଙ୍କର ଅଦୃଶ୍ୟ ନିମନ୍ତ୍ରଣରେ ଆପଣ ଆସି ଏଠାରେ ପହଞ୍ଚିଛନ୍ତି। ଏଠି ସୁଧୀର ଭାଇ ବା ଆୟୋଜକମାନଙ୍କର ନିମନ୍ତ୍ରଣ ନୁହେଁ, ଗୁରୁଦେବଙ୍କର ନିମନ୍ତ୍ରଣ। ଆପଣମାନେ ଆସିଛନ୍ତି। ଆଜି ସାଧାରଣ ସଭାରେ ବହୁ ମାନ୍ୟଗଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ବିଭିନ୍ନ କୃତିତ୍ୱ ଏବଂ ବ୍ୟକ୍ତିତ୍ୱ, ତାଙ୍କର ସାଧନା, ତାଙ୍କର ଜ୍ଞାନ, ତାଙ୍କର ଯୋଗ, ତାଙ୍କର ଭକ୍ତମାନଙ୍କ ପ୍ରତି ଯେଉଁ ଆକୁଳତା, ବ୍ୟାକୁଳତା, ଆଶୀର୍ବାଦ, ସେ ବିଷୟରେ ଆପଣମାନଙ୍କୁ ଶୁଣାଇବେ। ଏହି ସଭା କାର୍ଯ୍ୟ ସେମାନଙ୍କର ପ୍ରବଚନ ଶୁଣିବା ପୂର୍ବରୁ ମୁଁ ବର୍ତ୍ତମାନ ଭାଇ ଶ୍ରୀଯୁକ୍ତ କାଞ୍ଚି ନାରାୟଣ ଭାଇଙ୍କୁ ଅନୁରୋଧ କରୁଛି, ସେ ଆଜି ସଭାର ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। सब चार्जर निकाल दो, सब चार्जर निकाल दो, चार्जर सब बाहर करो। पावर सपोर्ट नहोले पर दबदब होଉଛି। ଜୟ ଗୁରୁ। ନରାକାର ପରମ ବ୍ରହ୍ମ ରୂପାୟ ଜ୍ଞାନହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜ ପୂଜ୍ୟ ପୂଜ୍ୟ ପରିଚାଳକ ମହୋଦୟ, ଆଜିର ସଭାରେ ସାଧାରଣ ସଭାରେ ସଭାପତିତ୍ୱ କରୁଥିବା ପୂଜ୍ୟ ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ, ଏବଂ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଆମ ନୀଳାଚଳ ସାରସ୍ୱତର ସଭାପତି ଏବଂ ପରିଚାଳନା ମଣ୍ଡଳୀର ସମସ୍ତ ସଦସ୍ୟ ତଥା ମୋର ନିଗମ ପରିବାରର ସମସ୍ତ ଭାଇ ଓ ମା ମାନଙ୍କ ନିକଟରେ ମୁଁ ପ୍ରଣତି ନିବେଦନ କରି ଆଜିର ଏ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରଣତ ହେଇ ଆଜି ମୁଁ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଯାଉଛି। ଆଜି ସଭାର ସଭାପତି ମହୋଦୟ ଯେଉଁ ଆସନ ଅଳଙ୍କୃତ କରିଛନ୍ତି, ସେଇ ଆସନରେ ଗଜପତି ମହାରାଜଠୁ ଆରମ୍ଭ କରି ରାଜା ପ୍ରଫୁଲ୍ଲ ଚନ୍ଦ୍ର ବସ୍ତ୍ର ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ପର୍ଯ୍ୟନ୍ତ ବହୁ ରାଜନେତା ଏବଂ ହୃଦାନନ୍ଦ ରାୟ, ଆମର ବାଗ୍ମୀ ହୃଦାନନ୍ଦ ରାୟ 15 ଥର ସେହି ଆସନ ଅଳଙ୍କୃତ କରିଛନ୍ତି। ତାଙ୍କ ସହିତ ପଦ୍ମଶ୍ରୀ ରଜତ କୁମାର କର ମଧ୍ୟ ସେହି ଆସନରେ ଅଳଙ୍କୃତ କରି ଆମକୁ ତାଙ୍କର ଆଶୀର୍ବଚନ ପ୍ରଦାନ କରିଛନ୍ତି। ଆଜି ଆମେ ଯାହାଙ୍କୁ ପାଇଛୁ ସେ ସଂସ୍କୃତର ଜଣେ ଭାରତର ଅଦ୍ୱିତୀୟ ବିଦ୍ୱାନ ଏବଂ ତିରୁପତି ବିଶ୍ୱବିଦ୍ୟାଳୟର ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ପାଇଁ ସେ ସେଠି କୁଳପତି ଥିଲେ ଏବଂ କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ କୁଳପତି ଥିଲେ। ଆଜି ଏହି ଅବସରରେ ଆମେ ସମସ୍ତେ ମୋ ଅନୁଷ୍ଠାନ ତରଫରୁ ତାଙ୍କୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ତାଙ୍କ ନିକଟରେ ପ୍ରଣିପାତ ଜଣାଉଛି ଏବଂ ଆମେ ସମସ୍ତେ ତାଙ୍କର ବାଗ୍ମିତାର ପରିଚୟ ପାଇବା ଏବଂ ତାଙ୍କୁ ଆମେ ଏଠି ସ୍ୱାଗତ କରୁଛୁ ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ। ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଯିଏକି ରୁଦ୍ରବିହାରର କଳ୍ପତରୁ ଆଶ୍ରମର ଅଧ୍ୟକ୍ଷ ଏବଂ ଆମ ପରିବାର ସହିତ ପ୍ରତ୍ୟେକ ଉତ୍ସବ ଏବଂ ପ୍ରତ୍ୟେକ ବର୍ଷ ସମ୍ମିଳନୀରେ ଏବଂ ବିଭିନ୍ନ ସମୟରେ ଆମେ ତାଙ୍କର ପରାମର୍ଶ ଉପଦେଶ ଗ୍ରହଣ କରିଥାଉ। ତାଙ୍କର ପ୍ରଥମ ଜୀବନ ହେଉଛି ଜଣେ ଜମିଦାର ପରିବାରରୁ ସେ ଆସିଛନ୍ତି। ନାଗଣପୁରର ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ସେ ହେଉଛନ୍ତି ନାତି ଏବଂ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ଆମ ଅନୁଷ୍ଠାନ ଜଡ଼ିତ ଅଛି। ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ଚରଣରେ ପ୍ରଣତି ଜଣାଇ ଆଜିର ସଭାରେ ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କଠାରୁ ଆମେ ଆଶୀର୍ବଚନ ଶୁଣିବା ପାଇଁ ତାଙ୍କ ନିକଟରେ ମୁଁ ପ୍ରଣତି ଜଣାଉଛି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ପୁରୀ ଶ୍ରୀମନ୍ଦିରର ସମ୍ମୁଖରେ ଥିବା ପାବନ କ୍ଷେତ୍ର ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ। ରାମକୃଷ୍ଣ ଦାସ ମହାରାଜ ଆମକୁ ଏହା ପୂର୍ବରୁ ଆମର ଯେତେବେଳେ ଶତବାର୍ଷିକୀ ମହୋତ୍ସବ ଆରମ୍ଭ ହୋଇଥିଲା, ସେ ପ୍ରଥମରୁ ଆମକୁ ତାଙ୍କର ସମ୍ପୂର୍ଣ୍ଣ ସହାୟତା ଏବଂ ଅକୁଣ୍ଠ ସହଯୋଗ କରିଥିଲେ। ଆମ ସହିତ ରହି ତାହାକୁ ସଫଳ କରିବାରେ ତାଙ୍କର ଅବଦାନ ଯଥେଷ୍ଟ ଅଛି। ତାଙ୍କୁ ଆମେ ଏହି ଉତ୍ସବରେ ପାଇ ଧନ୍ୟ ମନେ କରୁଛୁ ଏବଂ ତାଙ୍କୁ ଏହି ମଞ୍ଚକୁ ସ୍ୱାଗତ କରି ମୁଁ ଆମ ପୂର୍ବ ଏବଂ ଏବେ ମଧ୍ୟ ତାଙ୍କର ସହଯୋଗ, ଆଶୀର୍ବାଦ ଏବଂ ଆଶୀର୍ବଚନ କାମନା କରୁଛୁ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହାପାତ୍ର ମହୋଦୟ। ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହୋଦୟ ହେଉଛନ୍ତି ଜଣେ ଧର୍ମ ପ୍ରବକ୍ତା ଏବଂ ସେ ହେଉଛନ୍ତି ଇଂରାଜୀ ବିଭାଗର ପ୍ରଫେସର କଣାସ ମହାବିଦ୍ୟାଳୟରେ ଅଛନ୍ତି। ତାଙ୍କର ଆଜି ମଧ୍ୟ ଏବେ ସେ ପ୍ରୋଗ୍ରାମରେ ଜଡ଼ିତ ହୋଇ ଅଛନ୍ତି। ଧାରାବାହିକ ଭାବରେ ତାଙ୍କର ପ୍ରୋଗ୍ରାମ ଚାଲିଛି। ସେ ଏଠୁ ଗଲେ ତାଙ୍କର ପ୍ରୋଗ୍ରାମରେ ସେ ଯୋଗ ଦେବେ। ତେଣୁ ତାଙ୍କର ସେ ମୂଲ୍ୟବାନ ସମୟ ପ୍ରଦାନ କରି ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ଏଠି ସ୍ୱାଗତ କରୁଛି ଏବଂ ମୁଁ ତାଙ୍କୁ ପ୍ରଣାମ କରୁଛି ଏବଂ ଆମେ ତାଙ୍କର ଆଶୀର୍ବଚନ ଶୁଣିବା। ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ତାଙ୍କ ନିକଟରେ ଡକ୍ଟର ପାଣି, ଯାହାଙ୍କ କଥା ଆମେ ଆର୍ଯ୍ୟ ଦର୍ପଣରେ ବାରମ୍ବାର ଆମେ ପଢ଼ୁଛେ ଏବଂ ତାଙ୍କର ସମ୍ପାଦକୀୟ ଆର୍ଯ୍ୟ ଦର୍ପଣ ଭଳି ପତ୍ରିକା, ଯାହା ଠାକୁରଙ୍କର ପ୍ରତିଷ୍ଠିତ ପତ୍ରିକା, ଠାକୁର କହିଥିଲେ ନିୟମ ପଞ୍ଚକରେ ଅଛି, ଯେଉଁମାନେ ଆର୍ଯ୍ୟ ଦର୍ପଣ ଗ୍ରହଣ କରନ୍ତି ସେମାନେ ହେଉଛନ୍ତି ମୋର ପ୍ରକୃତ ଶିଷ୍ୟ। ମୁଁ ଆର୍ଯ୍ୟ ଦର୍ପଣକୁ ମୋର ଅତ୍ୟନ୍ତ ହୃଦୟର ଅନ୍ତରର ଏକ ସନ୍ଦେଶ ମୁଁ ତା ଦେହରେ ପ୍ରଦାନ କରେ ଏବଂ ତାହା କେହି ବନ୍ଦ କରିବା ଉଚିତ ନୁହେଁ। ତେଣୁ ଆର୍ଯ୍ୟ ଦର୍ପଣର ବର୍ତ୍ତମାନର ସମ୍ପାଦକୀୟ ଏବଂ ସେ ପୃଷ୍ଠାକୁ ମଣ୍ଡନ କରୁଥିବା ଏବଂ ସମୃଦ୍ଧ କରୁଥିବା ଡକ୍ଟର ପାଣିଙ୍କୁ ମୁଁ ଏଠି ପ୍ରଣାମ କରୁଛି ଏବଂ ତାଙ୍କୁ ସ୍ୱାଗତ କରୁଛି। ତାଙ୍କର ଆଶୀର୍ବଚନ ସେ ଆମକୁ ପ୍ରଦାନ କରିବେ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଜଗନ୍ନାଥ ପଣ୍ଡା ଭାଇ। ସେ ଭାଇ କାହିଁକି, କାହିଁକିନା ସେ ଆମ ଠାକୁରଙ୍କର ସବୁ ଫଙ୍କସନ୍ରେ, ସବୁ ଯେକୌଣସି ଅନୁଷ୍ଠାନରେ ସେ ଯୋଗ ଦେବା ପାଇଁ ଏହା ପୂର୍ବରୁ ଆମ ସହିତ ଯେଭଳି ଚୁକ୍ତି କରିଛନ୍ତି, ସେ ସାର୍ବଭୌମ ଭକ୍ତ ସମ୍ମିଳନୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାହିତ୍ୟ ଏବଂ ସଂସ୍କୃତି ବାବଦରେ ତାଙ୍କର ପ୍ରଚାର ପ୍ରସାର ଏବଂ ଗବେଷଣା ଏବଂ ଅନେକ ପୁସ୍ତକ ସେ ରଚନା କରିଛନ୍ତି। ଡକ୍ଟର ଜଗନ୍ନାଥ ପଣ୍ଡା ମହୋଦୟଙ୍କୁ ମୁଁ ଆଜି ପ୍ରଣାମ କରୁଛି ଏବଂ ସ୍ୱାଗତ କରୁଛି। ଆମେ ତାଙ୍କଠାରୁ ଆଜି ଠାକୁରଙ୍କ ବିଷୟରେ ଏବଂ ଅନ୍ୟାନ୍ୟ ବାଗ୍ମିତା ତାଙ୍କର ଆମେ ଅନୁଭବ କରିବା। ଆମ ସହିତ ଅଛନ୍ତି ଆଲୋକ ବାବା, ଯିଏକି ଆମ ସହିତ ବହୁ ଭାବରେ ପରିଚିତ। ରୁଦ୍ର ବିହାରର କଳ୍ପତରୁ ଆଶ୍ରମରେ ସେ ଆମର ସମସ୍ତଙ୍କ ପାଇଁ ଆମ ପାଇଁ ଚିନ୍ତିତ ଏବଂ ଯେତେବେଳେ ପହଞ୍ଚନ୍ତି ତାଙ୍କର ଆତିଥ୍ୟ ଆମକୁ ସବୁବେଳେ ଆପ୍ୟାୟିତ କରିଛି। ତେଣୁ ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ଆମ ନୀଳାଚଳ ସାରସ୍ୱତର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଗଗନେନ୍ଦ୍ର ଦାସ ମହାପାତ୍ରଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ସ୍ୱାଗତ କରୁଛି। ଆଜିର ସଭା ଆଗେଇ ନେବା ପାଇଁ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ମୁଁ ମୋର ଯାହା ତ୍ରୁଟି ରହିଛି ମୁଁ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଜୟ ଗୁରୁ। ଧନ୍ୟବାଦ କାଞ୍ଚୁ ଭାଇ। ବର୍ତ୍ତମାନ ଆମର